ଏଇଟା ସେ ପ୍ରମିଳା ମଲ୍ଲିକ ତ ଯିଏ ଆଗରୁ କହିଥିଲେ ଚାଷୀ ଆତ୍ମହତ୍ୟାର ଘଟଣା ଯେତେବେଳେ ହେଇଥିଲା ଚାଷୀଙ୍କୁ ଅମର ଲଡ଼ୁ ଦିଆଯିବା ବୋଲିକରି କହିଥିଲେ, ସେଇ ପ୍ରମିଳା ମଲ୍ଲିକ ଡାଲି ଚୋର ପ୍ରମିଳା ମଲ୍ଲିକ ଆଜି ବୋନସର କଥା ଯଦି କହୁଛନ୍, ଏତେ ମିଥ୍ୟା କାହିଁ କହୁଛନ୍ ସେମାନେ? ଜାତୀୟ କଂଗ୍ରେସ ଜିନ୍ଦାବାଦ, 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 ସତ୍ୟଭୂଷଣ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଉ ଦିନ କେଇଟା ପରେ ଉପନିର୍ବାଚନ, ଆଉ ଉପନିର୍ବାଚନକୁ ନେଇକି ଜୋରଦାର ପ୍ରସ୍ତୁତି, ତିନି ଦଳ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଆଜି କଂଗ୍ରେସ ଘରକୁ ଘର ବୁଲିକି ପୁସିଂ କାର୍ଡ ଦେଉଛି, ତା ସହିତ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ଅଛନ୍ତି କୃଷକ ମୋର୍ଚ୍ଚା ସଭାପତି, ତା ସହିତ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଆଜି ଘରକୁ ଘର ବୁଲିକି ପ୍ରଚାର କରୁଛନ୍ତି? ସାଧାରଣ ଲୋକଙ୍କର, ଭୋଟର ମାନଙ୍କର ଅଭୂତପୂର୍ବ ସମର୍ଥନ କଂଗ୍ରେସ ଦଳ ପ୍ରତି ଅଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ବିଜେପି ସରକାର, ବିଜେପି ଏବଂ ବିଜେଡି, ଏ ଦୁଇଟି ଦଳ, ଦୁଇଟି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ, ପ୍ରଲୋଭନ ଦେଖାଇ ଅତୀତରେ ଭୋଟ ନେଇଥିଲେ, ସେ ଲୋକମାନେ ସେଇ କଥା ଏବେ ବର୍ତ୍ତମାନ କହୁଛନ୍ତି। ସେମାନଙ୍କୁ ଉଚିତ ଶିକ୍ଷା ଦେବେ, ଯେଉଁଭଳି ଭାବରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ନିର୍ବାଚନ ବୈତରଣୀ ପାରି ପାଇଁ ବର୍ତ୍ତମାନ ବ୍ୟାପକ କଳା ଟଙ୍କା ଏବଂ ବାହୁବଳ, ଅର୍ଥବଳ, ଯାବତୀୟ ନିର୍ବାଚନ ସମୟରେ ଯେଉଁଭଳି ଭାବରେ ଉଲ୍ଲଂଘନ କରାଯାଉଛି ନୀତି ନିୟମ, ତାହା ଅତ୍ୟନ୍ତ ଗୋଟେ ହାସ୍ୟାସ୍ପଦ କଥା, ଅତି ନିନ୍ଦନୀୟ। ପ୍ରମିଳା ମଲ୍ଲିକ ନିଜେ ପାଗଳାଣୀ ହେଇଗଲାଣି, କାହିଁକି ସେ କେତେବେଳେ କୋଉ କଥା କୁହନ୍ତି ସିଏ ଜାଣନ୍ତି? ଆମେ 2016 ମୁଖ୍ୟମନ୍ତ୍ରୀ ସୋହେଲା ଚାଷୀ ସମାବେଶରେ ଚାଷୀମାନଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ, କ୍ୱିଣ୍ଟାଲ ଧାନରେ 100 ଟଙ୍କା ଅତିରିକ୍ତ ସହାୟତା ଦେବେ। କେତେ ଟଙ୍କା ଦେଇଛନ୍ତି କେତେ ଚାଷୀ, ସେହି ଚାଷୀମାନଙ୍କର ଗୋଟେ ତାଲିକା ପ୍ରକାଶ କରାଯାଉ, ଶ୍ୱେତପତ୍ର ତୁରନ୍ତ ପ୍ରକାଶ କରାଯାଉ, ନହେଲେ ମିଥ୍ୟାବାଦୀ ମୁଖ୍ୟମନ୍ତ୍ରୀ କ୍ଷମା ଦିଆଯିବ ନାହିଁ। ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି, ଆଜ୍ଞା କ'ଣ କହିବେ? ପ୍ରମିଳା ମଲ୍ଲିକ କହୁଛନ୍ତି 100 ଟଙ୍କା ବୋନସ ଦିଆ ହେଉଛି ଚାଷୀଙ୍କୁ, ଠିକ ସମୟରେ ତାଙ୍କ ଯେତେ ମିଳିବା କଥା ସେତିକି ଦିଆଯାଉଛି, କ'ଣ କହିବେ ଆଜ୍ଞା? ଏଇଟା ସେ ପ୍ରମିଳା ମଲ୍ଲିକ ତ ଯିଏ ଆଗରୁ କହିଥିଲେ ଚାଷୀ ଆତ୍ମହତ୍ୟାର ଘଟଣା ଯେତେବେଳେ ହେଇଥିଲା ଚାଷୀଙ୍କୁ ଅମର ଲଡ଼ୁ ଦିଆଯିବା ବୋଲିକରି କହିଥିଲେ, ସେଇ ପ୍ରମିଳା ମଲ୍ଲିକ ଡାଲି ଚୋର ପ୍ରମିଳା ମଲ୍ଲିକ ଆଜି ବୋନସର କଥା ଯଦି କହୁଛନ୍, ଏତେ ମିଥ୍ୟା କାହିଁ କହୁଛନ୍ ସେମାନେ? ନବୀନ ବାବୁ ନିଜେ ଆସିକରି ସହେଲା ଠାନେ ବୋନସର ଡିକ୍ଲାରେସନ କରିଥିଲେ, ଇନପୁଟ ସବସିଡ଼ିର କଥା ଏବେ କୁହାଯାଉଛି। ତ ଚାଷୀ ଇ ଅଞ୍ଚଳରେ ଚାଷୀ ସବୁବେଳେ ତାଙ୍କର ପ୍ରତି ଅନ୍ୟାୟ ହେଇଛେ, ତାଙ୍କର ପ୍ରତି ଅତ୍ୟାଚାର ହେଇଛେ। ଆପଣ ଜଳସେଚନର କଥା କହୁନ୍, ଏ ଜାଗାକେ 35% ଜଳସେଚନ କର୍ମ ବୋଲିକରି ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ, ଆଜି କିଛି ଜାଗାରେ ଚାଷୀ ପାନ୍ ନାଇଁ ପାଇ ପାର୍ବାର ଦ୍ୱାରା ମରୁଡ଼ି ହେଉଛି। ଆଜି ଚାଷୀ ମଣ୍ଡି ଖୁଲ୍ଲାନ, ଆପଣ ଦେଖିବେ ଯେଉଁ ଚାଷୀ ମଣ୍ଡିରେ ଧାନ ପକାଲା ବେଲେ ମଣ୍ଡିରେ ଚାଷୀର ଟୋକନ୍ ନା ଆସବାର ତାହେଲେ, କିନ୍ତୁ ଯେନ୍ ଟୋକନର ଚାଷୀ ଅଛେ ତାର ଧାନ ନାଇଁ ଆବାର ତାହେଲେ। ତ ଏଇ ବ୍ୟବସ୍ଥା ଆଉ ବହୁତ ହାସ୍ୟାସ୍ପଦ କଥା ଯେ ପ୍ରମିଳା ମଲ୍ଲିକ ଭଳିଆ ମାନେ ଏତେ ବିଜ୍ଞ ନେତ୍ରୀ କେତେବେଳେ ଅମର ଲଡ଼ୁ ଦେଉଛନ୍ ଚାଷୀମାନଙ୍କୁ, କେତେବେଳେ ବୋନସର ନାଁରେ ମିଥ୍ୟା କହୁଛନ୍, ବହୁତ ଦୁର୍ଭାଗ୍ୟର କଥା, ଏଇଟାକୁ ଆମେ ବହୁତ ଦୃଢ଼ ନିନ୍ଦା କରୁଛୁ। ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଆଜ୍ଞା ଆପଣ ହେଉଛନ୍ତି ଆଦିବାସୀ ନେତା, ଏଇ ଅଞ୍ଚଳରେ ଆଦିବାସୀ ଲୋକ ରହୁଛନ୍ତି, ଆଉ ଏଇ ଦୀର୍ଘ ଯେଉଁ ସ୍ଥିର ସରକାର ଅଛି, ଆଦିବାସୀମାନଙ୍କୁ ତାଙ୍କର କ'ଣ ହକ୍ ମିଳିଛି? ଆପଣ ଜାଣିଥିବେ ନବୀନ ବାବୁ 22 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛନ୍ତି, ଟିଏସ୍ସି କମିଟି ଗୋଟେ ରାଜ୍ୟରେ ବସେ, ଟ୍ରାଇବାଲ ଆଡଭାଇଜରି କମିଟି ବୋଲିକି ପ୍ରତି ମାନେ ବର୍ଷ ବସିବା କଥା, କିନ୍ତୁ ନବୀନ ବାବୁମାନଙ୍କର ଏତେ ଦରଦ ଯେ ଟିଏସ୍ସି କମିଟି ବସି ନାହିଁ ହେଲା 3 ବର୍ଷ ହେଲା, ଯେଉଁଠିକି ଆଦିବାସୀଙ୍କର ମାନେ ବିକାଶ ପାଇଁ ଚିନ୍ତା କରାଯାଏ ଯେ କ'ଣ କ'ଣ ଯୋଜନା ଆଦିବାସୀଙ୍କ ଡିମାଣ୍ଡ ଅଛି, ସେ ଚାକିରି କ୍ଷେତ୍ରରେ ହେଉ, କାହାର ଋଣ କେମିତି ମିଳୁନାହିଁ। ଆପଣ ଜାଣିବେ ଆଜିକାଲି ଯଦି ଦେଖିବେ ଓଡ଼ିଶା ରାଜ୍ୟରେ ଯଦି ଗୋଟେ ଆଦିବାସୀ ଲୋକ ଋଣ ପାଇଁ ଆପ୍ଲାଏ କରିବ, ଲିଷ୍ଟ କରିବା ପାଇଁ ଆପ୍ଲାଏ କରିବ, ତାକୁ ଋଣ ମିଳିବ ନାହିଁ, ଘର କରିବା ପାଇଁ ଋଣ ପାଇଁ ଆପ୍ଲାଏ କରେ ଘର ପାଇଁ ଋଣ ମିଳିବ ନାହିଁ, ଇଏ ହେଉଛି ବିଡ଼ମ୍ବନା। କିନ୍ତୁ ଅନ୍ୟ ରାଜ୍ୟ ଦେଖନ୍ତୁ, ଆପଣ ସରକାର ଗ୍ୟାରେଣ୍ଟର ରହିକରି ଋଣ ଦିଅନ୍ତି, କିନ୍ତୁ ଓଡ଼ିଶାରେ ନବୀନ ବାବୁ ସେ ବ୍ୟବସ୍ଥା କରିନାହାନ୍ତି। ମାନେ ଆଦିବାସୀ କେତେ ଭଲ ପାଆନ୍ତି, ଆଦିବାସୀ କୋଟା ଯେଉଁ ବ୍ୟବସ୍ଥାରେ ଅଛି ବର୍ତ୍ତମାନ ଚାକିରିରେ ଆମର ରିଜର୍ଭେସନ୍ ପଲିସି ଅଛି, ମାନେ 30% ଏସ୍ଟିସିମାନଙ୍କୁ, କିନ୍ତୁ ଓଡ଼ିଶା ରାଜ୍ୟରେ ସେ ଲାଗୁ କରାଯାଉନାହିଁ। ଯେଉଁ କଣ୍ଟ୍ରାକ୍ଚୁଆଲ ପଦବୀ ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ଦିଆଯାଇଛି ତାହିଁରେ ଓଆର୍ ବ୍ୟାକ୍ ଫଲୋ କରୁନାହାନ୍ତି, ତା ପାଇଁ ଆମେ ଡିମାଣ୍ଡ କରିଥିଲୁ। ଏ କଥା ଆମର ଆଦିବାସୀ ପିଲାଙ୍କ ମାନେ ସୁବିଧା ପାଇଁ କରିବେ ନାହିଁ, କିନ୍ତୁ ନବୀନ ବାବୁ ଅଣଦେଖା କରନ୍ତି ଯେ ଆଦିବାସୀକୁ ଭଲ ପାଆନ୍ତି ନାହିଁ, ଏସିକୁ ଭଲ ପାଆନ୍ତି ନାହିଁ, ଏଠୁ ଜଣାପଡ଼ୁଛି ଆଦିବାସୀଙ୍କୁ ତାଙ୍କର ଦରଦ ନାହିଁ କି କୌଣସି ବ୍ୟବସ୍ଥା କରନ୍ତି ନାହିଁ। ପ୍ରମିଳା ମଲ୍ଲିକ ଯାହା କହିଛନ୍ତି, ଯାହା ପୂର୍ବରୁ ବି କହିଥିଲେ, ସମ୍ପୂର୍ଣ୍ଣ ମିଥ୍ୟା କଥା କହିଥିଲେ। ଏବେ ଯାହା କହୁଛନ୍ତି କେବଳ ନିର୍ବାଚନ ବୈତରଣୀ ପାରି ହେବା ପାଇଁ, ନିର୍ବାଚନ ବୈତରଣୀ ଏବଂ ତାଙ୍କର ଯେଉଁ ପଦବୀ
ଏବଂ ସିଟ୍ ଟିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସିଟ୍ ରଖିପାରିବେନି, ବିଜେଡି ହାରିବ ଏଠି। ଏବଂ ଅନ୍ୟ ଯେଉଁ ଦଳମାନେ ଏଠି ପ୍ରଚାର କରୁଛନ୍ତି ଏବଂ ସେମାନଙ୍କ ପ୍ରତି ମଧ୍ୟ ଚାଷୀ ଠିକ୍ ଭାବରେ ଜାଣିଛନ୍ତି ବିଜେପି ସରକାର କେନ୍ଦ୍ରରେ କ'ଣ କରୁଛି, ଚାଷୀମାନଙ୍କ ପ୍ରତି କିପରି ଉଦାସୀନ।